ଆମେ ନବୀନ ପଟ୍ଟନାୟକର ବିକାଶରେ କ୍ୟାକେ ନେଇକିନା ଯିବୁ। ସଡ଼କ ଦୃଶ୍ୟ ଆମେ ଦେଖାଉଛୁ। ବର୍ଷା ସିଂ ବରିଆ ପ୍ରଚାର ମୈଦାନକୁ ଆସିଛନ୍ତି। ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ଆମେ ନବୀନ ପଟ୍ଟନାୟକର ବିକାଶରେ କ୍ୟାକେ ନେଇକିନା ଯିବୁ। ଆମେ ନବୀନ ପଟ୍ଟନାୟକର ବିକାଶରେ କ୍ୟାକେ ନେଇକିନା ଯିବୁ। ସଡ଼କ ଦୃଶ୍ୟ ଆମେ ଦେଖାଉଛୁ। ବର୍ଷା ସିଂ ବରିଆ ପ୍ରଚାର ମୈଦାନକୁ ଆସିଛନ୍ତି। ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ଆମେ ନବୀନ ପଟ୍ଟନାୟକର ବିକାଶରେ କ୍ୟାକେ ନେଇକିନା ଯିବୁ। ଆମେ ନବୀନ ପଟ୍ଟନାୟକର ବିକାଶରେ କ୍ୟାକେ ନେଇକିନା ଯିବୁ। ସଡ଼କ ଦୃଶ୍ୟ ଆମେ ଦେଖାଉଛୁ। ବର୍ଷା ସିଂ ବରିଆ ପ୍ରଚାର ମୈଦାନକୁ ଆସିଛନ୍ତି। ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ଆମେ ନବୀନ ପଟ୍ଟନାୟକର ବିକାଶରେ କ୍ୟାକେ ନେଇକିନା ଯିବୁ। Woo!